ଲାଗୁଛି ଯେମିତି ଝଡ଼ ଆସିବ, ଆକାଶୁ ଆସିଲେ ବିଚିତ୍ର ଜୀବ। ମନ୍ଦିର ଉପରେ ତାଙ୍କ ନଜର, ଚୋରେଇବେ ରତ୍ନ ଭଣ୍ଡାର। ଲୁହାର ଶରୀର ଆଖିରେ ନିଆଁ, ଜାନରୁ ତାଙ୍କର ବାହାରେ ଧୋଆ। ଆସିଛନ୍ତି ନେଇ ସେ ଦଳବଳ, ଚୋରେଇ ନେବେ ସେ ରତ୍ନ ସକଳ। ରୋକିବାକୁ ଯିଏ ଚେଷ୍ଟା କଲା, ଶୂନ୍ୟରେ ସିଏ ମିଳେଇ ଗଲା। ଭକ୍ତ ଡାକୁଛନ୍ତି ହେ ମହାମେରୁ, ବାହାରି ଆସ ହେ ନୀଳ କନ୍ଦରୁ। ମନ୍ଦିର କବାଟ ଭାଙ୍ଗି ପଶିଲେ, 22 ପାହାଚ ଚଢ଼ିକି ଗଲେ। ଭିତର ବେଢ଼ାରେ ଯାଇ ପଶିଲେ, ରତ୍ନ ଭଣ୍ଡାର ଖୋଲି ସେ ଦେଲେ। ରତ୍ନ ଛୁଇଁବାକୁ ହାତ ବଢ଼ିଲା, ସମୟ ସେଇଠି ଅଟକି ଗଲା। ଶଙ୍ଖ ବାଜିଲା, ଚକ୍ର ବୁଲିଲା, ମାଟି ଆକାଶ ସବୁ ଥରିଲା। ଆଖିରେ ଅନଳ, ମୁହଁରେ ଶାନ୍ତି, ରୌଦ୍ର ରୂପ ଦେଖି ସବୁ ଥରନ୍ତି। ଧୀରେ ଧୀରେ ବପୁ ଏତେ ବଢିଲା, ଘର ପୁରୀ ଗଲା ଜାଗା ନ ହେଲା। ପ୍ରଭୁ ଚାଲୁଥାନ୍ତି ପାଦ ବଢେଇ, ଏଲିଏନ ଦାଳ ଗଲେ ପଛେଇ। ମନ୍ଦିର ବାହାରେ ପହଞ୍ଚି ଗଲେ, ବିଷୟ ରୂପ ସବୁ ଦେଖିଲେ। ଆଖିରୁ ନିଆଁ ବାହାରି, ଏଲିଏନ ମାନଙ୍କୁ ଦେଲା ଯେ ଯାଇ। କି ଅବସ୍ଥା ହେଲା ସବୁ ଦେଖିଲେ, ଜୟ ଜଗନ୍ନାଥ ବୋଲି ଡାକିଲେ। ଯୁଗ ପରେ ଯୁଗ ବଦଳି ଯିବ, ମତରେ କୁରି ସେମିତି ଥିବ। ଜିଅନ୍ତା ଠାକୁର କଳି ଯୁଗରେ ଲୀଳା କରୁଥାନ୍ତି।